ପାଦହସ୍ତାସନ। ସଂସ୍କୃତରେ ପାଦ ମାନେ ଗୋଡ଼, ଆଉ ହସ୍ତ ମାନେ ହାତ। ପାଦହସ୍ତାସନରେ ହାତରେ ଗୋଡ଼କୁ ଛୁଆଁ ଯାଇଥାଏ। ଏହି ଆସନକୁ ଉତ୍ତାନ ଆସନ ମଧ୍ୟ କୁହାଯାଏ। ଏହି ଆସନ କରିବାକୁ ହେଲେ ପ୍ରଥମେ ପାଦ ମଧ୍ୟରେ 2 ଇଞ୍ଚର ଦୂରତା ରଖି ଛିଡ଼ା ହୋଇଯାଆନ୍ତୁ, ଆଉ ଗଭୀର ପ୍ରଶ୍ୱାସ ନିଅନ୍ତୁ। 2 ହାତକୁ ସାମ୍ନାକୁ ଉଠାନ୍ତୁ, ଆଉ ତାକୁ ମୁଣ୍ଡ ଉପରକୁ ଉଠାନ୍ତୁ। ଅଣ୍ଟା ପାଖରୁ ଉପରକୁ ଯେତେ ସମ୍ଭବ ଦେହକୁ ଟାଣି ହେବ ଟାଣନ୍ତୁ। ଏହି ସ୍ଥିତିରେ ରହି ନିଶ୍ୱାସ ଛାଡ଼ନ୍ତୁ। ସିଧା ନହିଁ ପଡ଼ି ପାପୁଲିକୁ ତଳେ ଲଗାନ୍ତୁ। ହାତ ଏବଂ ମୁଣ୍ଡ ଯେମିତି ଏକ ସଙ୍ଗେ ନଇଁବେ ସେ ଧାରଣା ରଖନ୍ତୁ। ଯଦି ଆପଣଙ୍କ ପିଠିରେ ଯନ୍ତ୍ରଣା ହେଉଛି ସେତିକି ଯାଏ ନଇଁ ପଡ଼ନ୍ତୁ ଯେଉଁ ଯାଏ ଆପଣଙ୍କୁ ଯନ୍ତ୍ରଣା ନ ହେଉଛି। ସାଧାରଣ ଭାବେ ପ୍ରଶ୍ୱାସ ନିଅନ୍ତୁ। ଏହି ସ୍ଥିତିରେ 10-30 ସେକେଣ୍ଡ ଯାଏ ରୁହନ୍ତୁ। ପାଦ ହସ୍ତାସନ ଆପଣଙ୍କ ମେରୁଦଣ୍ଡ ନମନୀୟ କରିଥାଏ। ଏହି ଆସନ ନାରୀମାନଙ୍କୁ ଋତୁସ୍ରାବ ସମୟରେ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କର ହୃଦରୋଗ ଅଛି ତେବେ ଏ ଆସନ କରନ୍ତୁ ନାହିଁ। ଅଣ୍ଟା କିମ୍ବା ମେରୁଦଣ୍ଡ ଜନିତ ସମସ୍ୟା, ମୁଣ୍ଡ ବୁଲାଇବା, ପାକସ୍ଥଳୀରେ ଫୁଲା ରହିଥିଲେ, ହାର୍ନିଆ, ଅଧିକ ଦୂରଦୃଷ୍ଟି ଜନିତ ସମସ୍ୟା, ଅଲସର ଥିଲେ ଏବଂ ଗର୍ଭବତୀ ମହିଳା ଏ ଆସନ କରନ୍ତୁ ନାହିଁ। ଏହି ସ୍ଥିତିରେ 10-30 ସେକେଣ୍ଡ ରୁହନ୍ତୁ। ଗଭୀର ପ୍ରଶ୍ୱାସ ନେଇ ଛିଡ଼ା ହୋଇଯାଆନ୍ତୁ। ମନେ ରଖନ୍ତୁ, ମୁଣ୍ଡ ଏବଂ ହାତ ସମାନ ସମୟରେ ଆସିବା ଉଚିତ। ଏ ଆସନ କଲାବେଳେ ଆପଣଙ୍କ ହାତ ମୁଣ୍ଡ ଉପରକୁ ଟାଣିକି ରଖନ୍ତୁ। ନିଶ୍ୱାସ ଛାଡ଼ିବା ବେଳେ 2 ହାତକୁ ତଳକୁ ଆଣି ସହଜ ହୋଇଯାଆନ୍ତୁ। ଦୈନିକ ଏହି ଆସନ କଲେ ଆପଣଙ୍କର ହଜମ ପ୍ରକ୍ରିୟାରେ ଉନ୍ନତି ଘଟେ, ଆଉ କୋଷ୍ଠକାଠିନ୍ୟରୁ ମୁକ୍ତି ମିଳେ।